ମନରୁ ସମସ୍ତ ଭ୍ରାନ୍ତ ଧାରଣା କରିନ ଅନ୍ତର କଠୋର ତପସ୍ୟାରେ ସୃଷ୍ଟି ପ୍ରତି ବ୍ରହ୍ମାଙ୍କ କରିଣ ସନ୍ତୁଷ୍ଟ ବ୍ରହ୍ମାବଳ ହୋଇବି ମୋ ହୋଇବି ମୋ ଦେଖ ବିଜୟ ତ୍ରୈଲୋକ୍ୟ ହେ ଜଗତପତି ବେଦାଦି ବେଦବର ବେଦବର ପିତାମହ ବ୍ରହ୍ମା ତମ ସୃଷ୍ଟିରେ ମୋ ଜଣେ ଦୀନହୀନ ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ ଦେଖା ଦିଅନ୍ତୁ ପ୍ରଭୁ ଦେଖା ଦିଅନ୍ତୁ ଏ ଅଧମ ପୁତ୍ରକୁ ଦେଖା ଦିଅନ୍ତୁ ପ୍ରଭୁ ଦେଖା ଦିଅ ନିଷ୍କପ୍ତ ହୃଦୟ ଦେଖା ଦିଅ ପ୍ରଭୁ ଦେଖା ଦିଅ ଓମ୍ ବେଦପତି ବ୍ରହ୍ମ ଦେବା Thank you.
Thank you.